ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଏ ମୟୂରଭଞ୍ଜ, ବି ପୁରୀ, ସି ଜଗତସିଂହପୁର, ଡି ଖୋର୍ଦ୍ଧା। ଏହାର ସଠିକ୍ ଉତ୍ତରଟି ହେଉଛି ଏ ମୟୂରଭଞ୍ଜ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ମୟୂରଭଞ୍ଜ, ବି ପୁରୀ, ସି ଜଗତସିଂହପୁର, ଡି ଖୋର୍ଦ୍ଧା। ଏହାର ସଠିକ୍ ଉତ୍ତରଟି ହେଉଛି ବି ପୁରୀ। ତୃତୀୟ ପ୍ରଶ୍ନଟି ହେଉଛି ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଏ ଜାନୁଆରୀ 1, ବି ମାର୍ଚ୍ଚ 1, ସି ଏପ୍ରିଲ 1, ଡି ଏପ୍ରିଲ 14। ଏହାର ସଠିକ୍ ଉତ୍ତରଟି ହେଉଛି ଡି ଏପ୍ରିଲ 14। ପିଲାମାନେ ପଢ଼ୁଥିବା ଛବିଳ ମଧୁବର୍ଣ୍ଣବୋଧ ଲେଖକ କିଏ? ଏ ମଧୁସୂଦନ ରାଓ, ବି ଭୀମ ଭୋଇ, ସି କୁନ୍ତଳା କୁମାରୀ ସାବତ, ଡି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ମଧୁସୂଦନ ରାଓ। ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଲା? ଏ ଜାନୁଆରୀ 1, ବି ମାର୍ଚ୍ଚ 1, ସି ଏପ୍ରିଲ 1, ଡି ଏପ୍ରିଲ 14। ଏହାର ସଠିକ୍ ଉତ୍ତରଟି ହେଉଛି